ଜୟ ଜଗନ୍ନାଥ। ମୁଁ ସମୀର, ଆଉ ଗୋଟେ ନ୍ୟୁ ବ୍ଲଗକୁ ସ୍ୱାଗତ। ଆମେ ଆଜି ସକାଳୁ ପ୍ଲାନିଂ କରିଥିଲୁ ଯେ ପୁରୀ ଯିବୁ ବୋଲି। ପୁରୀ ଆସିଲା ବେଳକୁ ସବୁ ସାଙ୍ଗସାଥି ମନ କଲେ ଯେ ଆଗ ପ୍ରଥମ କୋଣାର୍କ ଯିବା। କୋଣାର୍କ ବାଟରେ ଆଇଲା ବେଳକୁ ବହୁତ ଟାଇମ ଡେରି ହେଇଗଲାଣି। ସେଥିପାଇଁ ଆମେ କହିଲୁ ଆଗ କିଛି ଭୋଜନ କରିଦବା, ମାନେ ଖାଇଦବା। ଖାଇଲୁ, ତାପରେ just ଖାଇସାରିଲା ପରେ କୋଣାର୍କ ପାଖରେ ଖାଇଲୁ ନା, ଆଗ କୋଣାର୍କ ବୁଲି ଆସିବା। କେଉଁଥିରେ ଭାଇ, ଆମେ ଏବେ ଗାଡି ଷ୍ଟାଣ୍ଡରେ ରଖି ସାରିଲୁଣୁ। ଏବେ କୋଣାର୍କ ପାଖାପାଖି ହେଇଗଲୁଣି। ଚାଲନ୍ତୁ, ଆଗ କୋଣାର୍କ ମନ୍ଦିର ବୁଲି ଆସିବା। ମାନେ ଗାଡି ଷ୍ଟାଣ୍ଡରେ ରଖି ଆମେ ବାହାରି ଗଲୁ। ଦେଖନ୍ତୁ, ସେପଟ ସାଇଡରେ ଲୋକ ସବୁ କୋଉଭଳି ଭାବରେ ଆସୁଛନ୍ତି, ଦେଖିପାରୁଥିବେ। ଏ କୋଣାର୍କ ସାଇଡ୍ ସେପଟୁ କ୍ୟାମେରା ଟିକେ ସେପଟୁ ନେଇଯାନ୍ତୁ। ସେପଟେ କୋଣାର୍କ ମନ୍ଦିର ଦେଖାଯିବ। କାହାଣୀ। ଗେଟ୍ ପାଖକୁ ଆସିଲା ବେଳକୁ ଲୋକ କେତେ ଛିଡା ହେଇଛନ୍ତି। ତା ପାଖରେ ସେଠି ସେଲ୍ଫି ଷ୍ଟାଣ୍ଡ ଗୁରା ବହୁତ ବିକ୍ରି ହଉଥିଲା। ତାକୁ ଛାଡି ଆମେ ଆଗକୁ ଗଲା ବେଳକୁ ମନ୍ଦିର କତିରେ ବହୁତ ଲୋକ। ଆମେ ତାଙ୍କ ସାଙ୍ଗେ ଚାଲିଲୁ। ସାଙ୍ଗମାନେ ସବୁ ଆଗେ ଚାଲିଲେ, ମୁଁ ପଛେ ଚାଲିଲି। ଭିଡ଼ିଓ କରୁଛି ନା, ସେଥିପାଇଁ ସେ କହିଲେ, ଆମେ ଆଗେ ରହିବୁ, ତୁ ଆଗେ ପଛରେ ଆସେ। ମୁଁ ପଛରେ ମୁଁ ଚାଲି ଚାଲି ଗଲା ବେଳକୁ କହିଲୁ, ମନ୍ଦିର ଭିତରକୁ ଯିବା ପାଇଁ କି ଟିକେଟ୍ କରିବାକୁ ପଡ଼ିବ। ଆମେ ତ ଟିକେଟ୍ କରିବାନି, ତା ଉପରୁ ଚାଲ ବୁଲିକି ଆସିବା। ଆଉ ତା ଉପରୁ ବୁଲିଲୁ। ଏଇ ପାଖରେ ପୁରା ଦେଖାଯାଉଛନ୍ତି ମନ୍ଦିର। ଆମେ କାହିଁ ଟିକେଟ୍ ଅଯଥା ପଇସା ୱେଷ୍ଟ କରିବୁ? ସେଥିପାଇଁ ଆମେ ଏଠି ଆଇକି ଦେଖିକି ଏନ୍ଜୟ କଲୁ। ବହୁତ ମଜାମସ୍ତି ଆମେ ସାଙ୍ଗ ସବୁ କଲୁ। ତାପରେ ଫଟୋ ଦି ତିନିଟା ଆମେ ଉଠେଇବାକୁ ଚେଷ୍ଟା କଲୁ। ସେପଟୁ ଖରା ପଡୁଛି, ସେଥିପାଇଁ ଆମେ ଆଉ ଫଟୋ ଉଠେଇ ପାରିନୁ। ଆମେ ଏଇ ସାଇଡରେ ଫଟୋ ଉଠେଇ ବାହାରି ଗଲୁ। ତାପରେ ଆମେ ଆସିଲା ବେଳକୁ କହିଲୁ ସାମ୍ନାରୁ ଟିକେ କିଛି ଭିଡ଼ିଓ ବନେଇଦେବା। ସାମ୍ନା ଗୋଟେ ବ୍ଲଗ ବନେଇଲା ବେଳକୁ ସାଙ୍ଗମାନେ ବହୁତ ଖୁସି ହେଇଗଲେ। ତାପରେ ଆମେ ବାହାରି ଗଲୁ ଘରକୁ। ଆଉ କଣ କହିବି, ଦେଖନ୍ତୁ, ପାଗ କୋହଳିଆ ଦେଇଛି। ଆଉ ମନ ହେଲାନି କୁଆଡେ ବୁଲିବା ପାଇଁ। ଆଉ କଣଟା କରିବୁ? ଦେଖ, ପାଗ କୋହଳିଆ, ବର୍ଷା ଉଠେଇଲାଣି। ସେଥିପାଇଁ ଆମେ ପଳେଇ ଆଇଲୁ ଘରକୁ। ଆଉ ଯାହାକି ଆଉ ମନ ତ ଥିଲା ବୁଲିବା ପାଇଁ, ହେଲେ କିନ୍ତୁ କିଛି କରିପାରିବୁ ନାହିଁ। ସେଥିପାଇଁ ଆମେ ସାଙ୍ଗସାଥି ସବୁ ଯେତିକି ଥିଲୁ, ସବୁ କହିଲୁ ଚାଲ ଘରକୁ ଯିବା। ଆଉ ସବୁ ସାଙ୍ଗମାନେ ବି ମନ ଦୁଃଖରେ ଚାଲିଲେ ଘରକୁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି।